ସତ୍ସଙ୍ଗ କେନ୍ଦ୍ର ସିନ୍ଧେକେଲା ଭୋଗ ନିବେଦନ ଯୋଉମାନେ କରିଛନ୍ତି, ସେମାନଙ୍କର ସାର୍ବିକ କଲ୍ୟାଣ କାମନା କରେ। ସେମାନେ ଶାନ୍ତି, ସ୍ୱସ୍ତି, ସୁଦୀର୍ଘ, ନିରାମୟ ଜୀବନର ଅଧିକାରୀ ହେଇ ପ୍ରଭୁଙ୍କୁ ଜୀବନରେ ମଥାରେ ବହନ କରି ନିଜର ଜୀବନକୁ ନିର୍ବାହ କରନ୍ତୁ। ବର୍ତ୍ତମାନ ଭଜନ କୀର୍ତ୍ତନ ପରିବେଷଣ ସମାପନ ହେଇଛି। ଆମମାନଙ୍କ ଗହଣରେ ପୂର୍ବରୁ ମୁଁ ସୂଚନା ଦେଇଥିଲି, ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ପାଇଁ ଅଶ୍ୱିନୀ କୁମାର ବେହେରା, ଯାଜକ, ସିନ୍ଧେକେଲା, ବାଲବେଙ୍ଗ ଏବଂ ମୁଖ୍ୟ ବକ୍ତା ଭାବରେ ଯାହାଙ୍କୁ ଆମେ ଆଜି ପାଇଛେ, ଭବେନ୍ଦ୍ର କୁମାର ଦାସ, ସହପ୍ରତି ଋତ୍ୱିକ, ଉଦଳା, ମୟୂରଭଞ୍ଜ। ତ ବର୍ତ୍ତମାନ ଆଲୋଚନାର ପର୍ବ, ପରମ ଦୟାଲଙ୍କର ଗୁଣ କୀର୍ତ୍ତନ କରିବାର ଅପୂର୍ବ ସୁଯୋଗ ଆମମାନଙ୍କର ହାତରେ ବର୍ତ୍ତମାନ ଅଛି। ତେଣୁ ସମୟକୁ ନଷ୍ଟ ନ କରି ମୁଁ ପ୍ରାରମ୍ଭିକ ସୂଚନା ତଥା ସମ୍ୟକ ଆଲୋଚନା କରିବା ପାଇଁ ଅଶ୍ୱିନୀ କୁମାର ବେହେରା ଦାଦା, ଯାଜକ କର୍ମୀଙ୍କୁ ଅନୁରୋଧ କରେ, ସେ ତାଙ୍କର ଆଲୋଚନା ରଖିବେ। ଜୟଗୁରୁ ଦାଦା। ଜୟ ଗୁରୁ ଦାଦା। ମନ୍ତ୍ର ମୂଳಂ ଗୁରୁର୍ବାକ୍ୟಂ, ପୂଜା ମୂଳಂ ଗୁରୁର୍ମୂର୍ତ୍ତି, ଧ୍ୟାନ ମୂଳಂ ଗୁରୁର୍ପାଦಂ, ମୋକ୍ଷ ମୂଳಂ ଗୁରୁ କୃପା, ମୋକ୍ଷ ମୂଳಂ ଗୁରୁ କୃପା। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଣମାମି ଲକ୍ଷ୍ମୀ ଦେବୀ, ଷୋଡ଼ଶୀ ରୂପ ଧାରିଣୀ, ପୁରୁଷୋତ୍ତମ ସଙ୍ଗିନୀ, ନମସ୍ତୁଭ୍ୟಂ ଶ୍ରୀ ବଡ଼ମା, ନମସ୍ତୁଭ୍ୟಂ ଶ୍ରୀ ବଡ଼ମା। ଜଗଦାନନ୍ଦ ସ୍ୱରୂପಂ, ଅନୁକୂଳ ପ୍ରିୟ ପୁତ୍ରಂ, ଯୋଗାଚାର୍ଯ୍ୟ ତୁଭ୍ୟಂ ଦେବ, ପ୍ରଣମାମି ଶ୍ରୀ ବଡ଼ଦା, ପ୍ରଣମାମି ଶ୍ରୀ ବଡ଼ଦା। ବନ୍ଦେ ଦେବ ଜଗଦ୍ଗୁରୁ, ଆଚାର୍ଯ୍ୟ ଦେବ ସ୍ୱରୂପಂ, ସ୍ୱସ୍ତି ପ୍ରଦାୟକಂ ଦେବ, ଆଚାର୍ଯ୍ୟ ଦେବಂ ନମାମି, ଆଚାର୍ଯ୍ୟ ଦେବಂ ନମାମି। ଆଜିର ଏହି ପବିତ୍ର ଶୁଭ ସନ୍ଧ୍ୟାରେ, ପବିତ୍ର ଅନଲାଇନ ସତ୍ସଙ୍ଗ ଅବସରରେ ସତ୍ସଙ୍ଗ ପରିଚାଳନା କରୁଥିବା ସଇନ୍ତଳା ସତ୍ସଙ୍ଗ କେନ୍ଦ୍ର ଅଧ୍ୟକ୍ଷ ଶ୍ରୀ ଶ୍ରୀ ଠାକୁରଙ୍କ ପାଞ୍ଜାଦେବ ଅଧ୍ୟକ୍ଷ ଦେବ ସମ୍ମାନ୍ୟ ଆର୍ତ୍ତତ୍ରାଣ ଷଡ଼ଙ୍ଗୀ ଦାଦା, ସତ୍ସଙ୍ଗରେ ଜଡ଼ିତ ଥିବା ଶ୍ରୀ ଶ୍ରୀ ଠାକୁରଙ୍କ ପବିତ୍ର ପଥ ପାଞ୍ଜାଦାରେ ସହପ୍ରତି ଋତ୍ୱିକ, ଅଧ୍ୟକ୍ଷ, ଯାଜକ କର୍ମୀ ମଣ୍ଡଳୀ, ଯୋଗଯୁକ୍ତ ଗୁରୁଭ୍ରାତା ମଣ୍ଡଳୀ, ସାଧୁ ସଜ୍ଜନ ବର୍ଗ, ମାତୃମଣ୍ଡଳୀ ତଥା ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରତିପୂର୍ଣ୍ଣ ଜୟଗୁରୁ ସମ୍ଭାଷଣ ଜଣାଏ ଏବଂ ପ୍ରିୟ ପରମକୁ ପ୍ରାର୍ଥନା କରେ, ସମସ୍ତେ ଶାନ୍ତି, ସ୍ୱସ୍ତି ଏବଂ ଦୀର୍ଘାୟୁ ଜୀବନ ଯାପନ କରନ୍ତୁ ତଥା ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ଆଜିର ପବିତ୍ର ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରୀତି ଅର୍ଥେ ଭୋଗ ନିବେଦନ କରିଛନ୍ତି ସତ୍ସଙ୍ଗ ବିହାର ଟିଟଲାଗଡ଼ରେ ଶୁଭଶ୍ରୀ ଭୂୟା ଯାଜପୁରରୁ, କଣ୍ଟାବାଞ୍ଜି ସତ୍ସଙ୍ଗ ବିହାରୀ ଧର୍ମଯାଜକ ଦେବ ସମ୍ମାନ୍ୟ ଅରୁଣ ମହାପାତ୍ର ଦାଦା ଏବଂ ସତ୍ସଙ୍ଗ କେନ୍ଦ୍ର ସିନ୍ଧେକେଲା ସମସ୍ତ ଗୁରୁ ଭାଇ ମା ମାନେ। ଶ୍ରୀ ଶ୍ରୀ ଠାକୁରଙ୍କୁ ପୁନଶ୍ଚ ପ୍ରାର୍ଥନା କରୁଛି, ସମସ୍ତଙ୍କ ପରିବାର ପରିବେଶ ଇଷ୍ଟମୟ ଉଠୁ ଓ ସମସ୍ତେ ଶ୍ରୀ ଠାକୁରଙ୍କ ଧରି ଉତ୍ତରୋତ୍ତର ଉନ୍ନତି ଲାଭ କରନ୍ତୁ। ଖୁବ ସୁନ୍ଦର ଭଜନ କୀର୍ତ୍ତନ ତଥା କୋରସ ପରିବେଷଣ ହୋଇଯାଇଛି। ପ୍ରାରମ୍ଭିକ ସୂଚନା ମାଧ୍ୟମରେ ଶ୍ରୀ ଠାକୁରଙ୍କ କଥା ପଦେ ପଦେ ତୋଳି ଧରିବା ପାଇଁ ପ୍ରୟାସ କରୁଛି। ଠାକୁର କହିଲେ, ଦେବୀ ଦେବତାଏ ହଜାର ଥର, ଆଚାର୍ଯ୍ୟ ଯାହାର ଇଷ୍ଟ ନୁହେଁ। ଦେବୀ ଦେବତାଏ ହଜାର ଥର, ଯାହାର ଆଚାର୍ଯ୍ୟ ଯାହାର ଇଷ୍ଟ ନୁହେଁ, ସ୍ପଷ୍ଟ ଭାବେ ଜାଣି ରଖ, ଜୀବନ ଚଲଣି ନିହାତି ଭୟ। ଆଚାର୍ଯ୍ୟ ମାନେ ପୁରୁଷୋତ୍ତମଙ୍କର ସାଗର ବେଦ ସନ୍ତାନ, ଯିଏକି ପୁରୁଷୋତ୍ତମଙ୍କୁ ପାଇବାର ବାଟ ଦେଖେଇଥାନ୍ତି। ଯଦି ଆଚାର୍ଯ୍ୟ ଯାହାର ସଙ୍ଗ ଲାଭ ନାହିଁ, ଯାହାର ଶୀର୍ଷରେ ଆଚାର୍ଯ୍ୟ ନାହାନ୍ତି, ଆଚାର୍ଯ୍ୟଙ୍କର ସଙ୍ଗ ଲାଭ ଜୀବନରେ ଯିଏ କରେ ନା, ସେ ଗୁରୁଙ୍କୁ ପ୍ରାପ୍ତ ହୋଇପାରେ ନା, ସଦଗୁରୁଙ୍କୁ ପାଇବାର ପଥ ପାଏ ନା, ସଦଗୁରୁଙ୍କୁ ଲାଭ କରିବାର ପ୍ରୟାସ ବ୍ୟର୍ଥ ହୋଇଯାଏ ତାର। ଏଣୁ ଭଗବତ ଗୀତାରେ ମଧ୍ୟ ବ୍ୟାସ କହିଛନ୍ତି, ଆଚାର୍ଯ୍ୟାନାମ ବିଜାନ୍ୟାତ। ଯେ ପର୍ଯ୍ୟନ୍ତ ମଣିଷ ଆଚାର୍ଯ୍ୟଙ୍କ ନିକଟତର ହୋଇନାହିଁ, ଆଚାର୍ଯ୍ୟଙ୍କ ପାଖରେ ଯୁକ୍ତ ହବାର ସୁଯୋଗ ପାଇନାହିଁ, ସେ ପର୍ଯ୍ୟନ୍ତ ସେ ଗୁରୁ ଲାଭର ତଥ୍ୟ କେବେ ପାଇପାରିବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ସେ ଗୁରୁକୁ ନ ପାଇଛି ସେ ପର୍ଯ୍ୟନ୍ତ ସେ ଜୀବନକୁ ବଞ୍ଚିବାର ଶିଖି ପାରିବ ନାହିଁ, ବଞ୍ଚିବା ବଢିବାର ପ୍ରାପ୍ତି ହେଇପାରିବ ନାହିଁ। ଆଉ ଏ ଗୁରୁ ପ୍ରାପ୍ତିର କଥା ଯେତେବେଳେ ଉଠୁଛି, ସଦଗୁରୁ ହେଉଛନ୍ତି ତିନି ପ୍ରକାର: ତତ୍ତ୍ୱଦର୍ଶୀ ଗୁରୁ, ତତ୍ତ୍ୱଜ୍ଞ ଗୁରୁ ଆଉ ତତ୍ତ୍ୱ ଗୁରୁ। ତତ୍ତ୍ୱ ଗୁରୁ ହେଉଛନ୍ତି ସଦଗୁରୁ, ଆଉ ସଦଗୁରୁ ହେଉଛନ୍ତି ସେ ପୁରୁଷୋତ୍ତମ। ମଣିଷ ଯେତେବେଳେ ସଦଗୁରୁ ଗ୍ରହଣ କରେ ସେତେବେଳେ ସେ ବୀଜ ମନ୍ତ୍ର ପ୍ରାପ୍ତ ହୋଇଥାଏ। ଯୋଉ ବୀଜ ମନ୍ତ୍ର ଆମେ କହୁ ସଦମନ୍ତ୍ର ବୋଲି, ଯେତେବେଳେ ମଣିଷ ସଦମନ୍ତ୍ର ପାଏ ତାହା ପାଳନ କରିବା ଭିତର ଦେଇ ମଣିଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ଯାହା ଠାକୁର କହିଛନ୍ତି, ଯଦି ମଣିଷ ଠିକ ଠିକ ଭାବରେ ଏ ସଦମନ୍ତ୍ର ପାଳନ କରେ, ତାଙ୍କ ନୀତିବିଧି ଆଦର୍ଶରେ ଚାଲେ, ଚତୁର୍ବର୍ଗ ଫଳ ପ୍ରାପ୍ତ ହେବା ପାଇଁ ବେଶୀ ସମୟ ଲାଗେ ନା। ସେଦିନ ଲୀଳା ପୁରୁଷୋତ୍ତମ ଶ୍ରୀ କୃଷ୍ଣଚନ୍ଦ୍ର ମଧ୍ୟ କହୁଛନ୍ତି ସଖା ଅର୍ଜୁନଙ୍କୁ, ଗୁରୁ ନ ଧରିଲେ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ଯଦି ମଣିଷ ତାର ଜୀବନରେ ବର୍ଦ୍ଧନରେ ସଦଜ୍ଞାନ ପ୍ରାପ୍ତି କରିବାର ଯଦି ବାଟ ଚାହେଁ, ତାହେଲେ ଗୁରୁଙ୍କୁ ଧରିବାକୁ ତାକୁ ପଡେ। ଆଉ ସେଦିନ ବ୍ୟାସ ମଧ୍ୟ ପଦ ଲେଖିଲେ, ଉତ୍ତମ ଗୁରୁ ଆଶ୍ରା କରି ଗୁରୁ ବଚନ ମନେ ଧରି, ସେ ଗୁରୁ ଜାଣେ ଜ୍ଞାନ ତତ୍ତ୍ୱ, ସେ ଗୁରୁ ତାଙ୍କ ଧ୍ୟାନେ ରତ। ଆମେ ଯଦି ଉତ୍ତମ ଗୁରୁଙ୍କୁ ଆଶ୍ରା କରିବା ଏବଂ ଗୁରୁ ବଚନକୁ ମନେ ଧରି ଚାଲିବା, ତାହେଲେ ସେ ଗୁରୁ ହିଁ ଜାଣିଛନ୍ତି ତାଙ୍କ ପଥ କିପରି, କେଉଁ ବାଟରେ ଗଲେ ଆମେ ତାଙ୍କୁ ପ୍ରାପ୍ତ ହେଇପାରିବା, ଈଶ୍ୱରତ୍ୱ ପ୍ରାପ୍ତ ହେଇପାରିବା, କିଭଳି ବଞ୍ଚିବା ବଢିବା, ସବୁ ପଥ ସେ ଟିଖିନିଖି ଭାବରେ ଦେଖେଇ ଦେଇଥାନ୍ତି। ଆମେ ଯେତେବେଳେ ବିଭିନ୍ନ ତେଲ ମସଲା ଦେଇକି ତରକାରୀ ମଧ୍ୟ ରାନ୍ଧୁଛେ, କିନ୍ତୁ ଯଦି ସେଥିରେ ଲୁଣ ନ ପଡିଲା ଯେଭଳି ସ୍ୱାଦ ଆସେ ନାହିଁ, ସେଇଭଳି ଆମେ ଯେତେ ଦେବୀ ଦେବତା ପୂଜା କରିଲେ ମଧ୍ୟ ଯଦି ଆମ ଜୀବନରେ ସଦ୍ଗୁରୁ ନାହାନ୍ତି, ଜୀବନଟା ମୂଲ୍ୟ ହିଁ ନହି ପଡେ। ଯେତେ ପଦ ପଦବୀ ଡିଗ୍ରୀ ଡିପ୍ଲୋମା ଥାଉ ମଧ୍ୟ, ଯେତେ ଥିଲେ ମଧ୍ୟ ଆମ ଜୀବନର ମୂଲ୍ୟ କିଛି ନାହିଁ। ତେଣୁ ତ ଠାକୁର ମଧ୍ୟ କହିଛନ୍ତି, ଇଷ୍ଟ ଛଡା ଯାର ଚଲନ ଛିନ ଭିନ୍ନ ହୁଏ ତାର ଜୀବନ। ଯାହାର ଇଷ୍ଟ ନାହିଁ ତାର ଜୀବନ ନିଶ୍ଚିନ୍ନ ହୋଇ ପଡେ। ସଦ୍ଗୁରୁଙ୍କ ଶରଣାପନ୍ନ ହବାର ଆବଶ୍ୟକତା ରହିଛି ପ୍ରତ୍ୟେକ ମଣିଷଙ୍କ ପାଇଁ। ଠାକୁର ସତ୍ୟାନୁସରଣ ଗ୍ରନ୍ଥରେ ଲେଖିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କରି କହୁଛି ତୁମର ଉନ୍ନୟନ ପାଇଁ ତୁମକୁ ଆଉ କେବେ ଭାବିବାକୁ ହେବ ନାହିଁ। ଯାହାର ଜୀବନରେ ଗୁରୁ ଅଛି ତା ଜୀବନରେ କୌଣସି ଭୟ ନାହିଁ। ତେଣୁ ଠାକୁର କହିଲେ, ବିପାକ ପଥେ ହାତ ଧରି ଯିଏ ଚଲାର କାଇଦା ଶିଖାଇ ଦିଏ। ବିପାକ ପଥେ ହାତ ଧରି ଯିଏ ଚଲାର କାଇଦା ଶିଖାଇ ଦିଏ, ତାଙ୍କୁ ହିଁ ଜାଣିବୁ ଗୁରୁ ବୋଲି, ଅଭୟ ପଥେ ସେଇ ତ ନିଏ। ଆମେ ମାନେ ସମସ୍ତେ ଜାଣିଛେ, ପଢିଛେ, ଶୁଣିଛେ ମଧ୍ୟ ଯେ ଦୁର୍ଯ୍ୟୋଧନ ରାବଣଙ୍କ ପାଖରେ କେହି ଗୁରୁ ନଥିଲେ। ଗୁରୁ ନଥିଲେ ବୋଲି ସେମାନଙ୍କ ପାଖରେ ସମସ୍ତ ଐଶ୍ୱର୍ଯ୍ୟ ଥାଇ ମଧ୍ୟ ବିନାଶ ହେଇଗଲେ। ତାଙ୍କ ପାଖରେ ପୁରୁଷତ୍ୱ ଥାଇ ମଧ୍ୟ ଚିହ୍ନି ପାରିଲେ ନାହିଁ। ତେଣୁ ତ କୁହାଯାଏ, ଅର୍ଥ ହିଁ ବିଦ୍ୟା ଯେତେ ହିଁ ଥାଉ, ଇଷ୍ଟହରା ଯଦି ହେବୁ ତୁହି, ଦୁର୍ଯ୍ୟୋଧନ ରାବଣ ଭଳି ନାଶ ଯିବୁ ତୁହି, ମରିବୁ। ଯଦି ଆମେ ତାଙ୍କୁ ଯଦି ନ ଧରିବା, ଚିହ୍ନି ନ ପାରିବା, ତାହେଲେ ଆମର ଜୀବନଟା ନିଶ୍ଚିହ୍ନ ହେଇଯିବ। ଆଜି ଆମେ ସମସ୍ତେ ମହାଭାଗ୍ୟବାନ, ସଦ୍ଗୁରୁ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପାଇଛେ। ଠାକୁର ହେଉଛନ୍ତି ସର୍ବବ୍ୟାପକ, ପ୍ରତ୍ୟେକ ମଣିଷ ଦେହରେ ପ୍ରତି ମୁହୂର୍ତ୍ତରେ ସର୍ବତ୍ର ସେ ବିଦ୍ୟମାନ ଅଛନ୍ତି। କିନ୍ତୁ ତାଙ୍କୁ ପାଇବାର ଏକମାତ୍ର ପଥ ହେଉଛି ଯେଉଁ ପଞ୍ଚନୀତି ଦେଲେ, ପଞ୍ଚବିଧାନ ଦେଲେ, ଯଜନ ଯାଜନ ଇଷ୍ଟ ସ୍ୱସ୍ତି ନିଷ୍ଠାଚାର, ତାକୁ ପାଳନ କରିବା ଭିତରେ ଦେଇ ହିଁ ତାଙ୍କୁ ଲାଭ କରି ହୁଏ, ତାଙ୍କୁ ପ୍ରାପ୍ତ କରି ହୁଏ, ତାଙ୍କ ଆଶୀର୍ବାଦ ଲାଭ କରି ହୁଏ। ତେଣୁ ଆମେ ସମସ୍ତେ ମହାଭାଗ୍ୟବାନ, ତାଙ୍କର ନୀତିବିଧି ଆଦର୍ଶ ପାଳନ କରି କିଭଳି ଚାଲିବା, ଆଉ ସେ ହିଁ କେବଳ ଆମ ଜୀବନର ଲକ୍ଷ୍ୟ ହୋଇ ରହିବେ, ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେବା ଉଚିତ। ବର୍ତ୍ତମାନ ଯେଉଁ ମହାମାରୀ ଆସିକି ଚାଲି ଯାଇଛି କିଛିକାଂଶରେ, ତ ଠାକୁର ସେଦିନ କହିଥିଲେ, ଇଷ୍ଟି ଚଳନ ଥାଇ ଯଦି ତୋର ରୋକିବନି ତୋତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟ ଉନ୍ନତି। ଯଦି ଆମ ଭିତରେ ଇଷ୍ଟି ଚଳନ ଥିବ, କୌଣସି ଦୈନ୍ୟ ଦୁର୍ବିପାକ ଆସି ଆମକୁ କିଛି ବି କରିପାରିବ ନାହିଁ। ସେ ଅଛନ୍ତି ସର୍ବତ୍ର, ସେ ଆମ ପାଖରେ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଭକ୍ତର ଭଗବାନ ଭକ୍ତ ପାଖେ ପାଖେ ସଦା ଥାନ୍ତି। ତାଙ୍କୁ ଧରିବାର କାୟଦା ଆମକୁ ବତେଇ ଦେଇଛନ୍ତି, ଶିଖେଇ ଦେଇଛନ୍ତି ସେ। କିନ୍ତୁ ଆମେ ଧରିବାର ବର୍ତ୍ତମାନ ସେଇ କାଇଦାଟା ଆମେ ଶିଖି ପାରୁନାହୁଁ, ତେଣୁ ଆମେ କଷ୍ଟରେ ପଡି ଯାଉଛୁ। ତ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସେ ଆମକୁ ସିମ୍ବଲ ଦଉଛନ୍ତି ଠାକୁର। ସେଦିନ ଅତିବଡି ଜଗନ୍ନାଥ ଦାସ କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲୋଭି ନ ପାରେ ମୋର ତନୁ। ତାଙ୍କୁ ପାଇବା ପାଇଁ ହେଲେ ଏ ସତ୍ସଙ୍ଗ, ଏ ସାଧୁ ସଙ୍ଗର ଆବଶ୍ୟକତା ରହିଛି। ତାଙ୍କୁ ଲାଭ କରିବା ପାଇଁ ହେଲେ ସାଧୁ ସଙ୍ଗର ଏକାନ୍ତ ଆବଶ୍ୟକତା ରହିଛି। କିନ୍ତୁ ଯଦି ମଣିଷ ଏ ସତ୍ସଙ୍ଗ ବିନୁ ଚାଲେ, ଏ ସାଧୁ ସଙ୍ଗ ବିନୁ ମାନେ ପଛ କରି ଚାଲେ, ତାହେଲେ ଅନେକ ପ୍ରଶ୍ନ ସୃଷ୍ଟି ହେବ ଜୀବନ ବଞ୍ଚିବା ପାଇଁ। ଉତ୍ତର କେବେ ପାଇପାରିବ ନାହିଁ ଜୀବନ ସାରା। ତେଣୁ ତ ଭଗବତ ଗୀତାରେ କହିଲେ ଯେ ନିତ୍ୟ ସତସଙ୍ଗ କରେ ସର୍ବକୁ ସଙ୍ଗ ଦୋଷ ହରେ। ଯେ ନିତ୍ୟ ସତସଙ୍ଗ କରେ, ଯେ ନିତ୍ୟ ସାଧୁ ସଙ୍ଗ କରେ, ତା ଶରୀର ଭିତରେ ଥିବା, ମନ ଭିତରେ ଥିବା, ଆତ୍ମା ଭିତରେ ଥିବା ଯାହା ବି ଅଛି କୁଚଲଣି, କୁବ୍ୟବହାର, କୁଚିନ୍ତା ସବୁ ସୁରେ ପରିଣତ ହୋଇଯାଏ। ଷଡ଼ରିପୁର ଦମନ ହୁଏ, ଗୋଟେ ଭଲ ମଣିଷ ହେଇଯାଏ। ଠାକୁର କହୁଛନ୍ତି ସତ୍ସଙ୍ଗ ଗୋଟେ ମଣିଷ ତିଆରି କାରଖାନା। ଏଇ ସତ୍ସଙ୍ଗରେ ଯୋଗଯୁକ୍ତ ହେଲେ ମଣିଷ ତା ଭିତରେ ଥିବା ଈର୍ଷା, ଅଭିମାନ, ଅହଙ୍କାର ଯାହା ଅଛି କୁପ୍ରବୃତ୍ତି ସବୁ ଦୂର ହେଇଯିବ ଏବଂ ଗୋଟେ ଭଲ ମଣିଷରେ ରୂପାନ୍ତରିତ ହେବ। ଆମେ ସମସ୍ତେ ମହାଭାଗ୍ୟବାନ, ସେ ସେ ଠାକୁରଙ୍କୁ ଧରିଛେ, ତାଙ୍କୁ ଲାଭ କରିବାର ରାସ୍ତା ପାଇଛେ, ପଥ ପାଇଛେ। କେବଳ ତାଙ୍କ କର୍ମ ଯଜ୍ଞରେ ଆମକୁ ବର୍ତ୍ତମାନ ଯୋଗଯୁକ୍ତ ହେଇ ଚାଲିବାର ସମୟ ଆସିଛି। ଆଉ ଯେତେବେଳେ ଆମେ ତାଙ୍କ କର୍ମ ଯଜ୍ଞରେ ଯୋଗ ଦେବା, ସେତେବେଳେ ଆମେ ପୁରୁଷୋତ୍ତମଙ୍କୁ ଲାଭ କରିବାର ପଥ ପାଇବା, ଆନନ୍ଦ ପାଇବା। ଆଉ ସେ ସବୁବେଳେ ଅପେକ୍ଷା କରିଛନ୍ତି ଆମ ସମସ୍ତଙ୍କ ପାଇଁ। ପ୍ରତି ମୁହୂର୍ତ୍ତରେ କବାଟ ଠକ୍ ଠକ୍ କରି ଆମକୁ ଡାକୁଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମୋର ଜନ୍ମିତ, ଆମେ ସମସ୍ତେ ହଉଛେ ଈଶ୍ୱରଙ୍କ ଜନ୍ମିତ ସନ୍ତାନ। ତ ପ୍ରତି ମୁହୂର୍ତ୍ତରେ ସେ ଅପେକ୍ଷା କରିଛନ୍ତି ଆମେ କେତେବେଳେ ତାଙ୍କ ଶରଣାର୍ଥୀ ହେବା, କେତେବେଳେ ତାଙ୍କୁ ନିବେଦନ କରିବା ଆମ ଘରକୁ ପାଚୁଟି ଆଣିବା ପାଇଁ। ସେ ଅପେକ୍ଷା କରିଛନ୍ତି ପ୍ରତି ମୁହୂର୍ତ୍ତରେ। ଆଉ ସେ ବେଳଟା ଆମ ସମସ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗର ବେଳ ବର୍ତ୍ତମାନ ଆସିଯାଇଛି। ଆଉ ପ୍ରତ୍ୟେକ ପ୍ରତ୍ୟେକ ସମସ୍ତେ ନିଜ ପରିବାର ପରିବେଶରେ ତାଙ୍କୁ ପ୍ରତିଷ୍ଠା କରିବାର ସମୟ ଆସିଛି ଏଇଟା। ତାଙ୍କୁ ଧରି, ତାଙ୍କ କର୍ମ କରି, ତାଙ୍କ କର୍ମ ଯଜ୍ଞରେ ଯୋଗ ଦେଇ, ଯୋଗଦାନ କରି ପ୍ରତି ମୁହୂର୍ତ୍ତରେ ତାଙ୍କୁ କିପରି ପ୍ରାପ୍ତ ହେଇପାରିବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ବର୍ତ୍ତମାନ ଆମ ଟିଟିଲାଗଡ଼ ସତ୍ସଙ୍ଗ ବିହାର ମନ୍ଦିର କାମ ଚାଲିଛି। ସେଦିନ ସେତୁବନ୍ଧରେ ଯେଭଳି ଗୁଣ୍ଡୁଚି ମୂଷାର ମଧ୍ୟ ଭୂମିକା ଥିଲା, ଆମ ସମସ୍ତଙ୍କର ଯାହା ହଉ, ଯେପରି ହେଉ, ଯେଭଳି ହିସାବରେ ହଉ, ଆମେ ସମସ୍ତେ ସେଠି ଯୋଗଦାନ କରି କିଭଳି ପୁରୁଷୋତ୍ତମକୁ ପ୍ରତିଷ୍ଠା କରିବାର ଯୋଉ ସୁଯୋଗ ଆମେ ପାଇଛେ, ତା ହାତ ଛଡା ନ କରି ଖୁବ ଶୀଘ୍ର କିଭଳି ସମସ୍ତେ ଚେଷ୍ଟା କରି ତାର ପ୍ରତିଷ୍ଠା ପାଇଁ ଆମେ ଚେଷ୍ଟା କରିବା। ଆଉ ବେଶୀ ସମୟ ନେବାର ନାହିଁ। ସେ ସେ ଠାକୁରଙ୍କୁ ଧରି ଆମେ ଯେତେବେଳେ ପାଇଛେ ତାଙ୍କୁ, ତାଙ୍କୁ ଲାଭ କରିବା ପାଇଁ ଯାହା ଦରକାର ସେ ଆମକୁ ଦେଇ ଦେଇଛନ୍ତି। ବର୍ତ୍ତମାନ ଆମ ମୟୂରଭଞ୍ଜ ଉଦଳାରୁ ପ୍ରତିନିଧି ମୁଖ୍ୟ ବକ୍ତା ଭାବରେ ଦାଦା ଭବେନ୍ଦ୍ର କୁମାର ଦାସ ଦାଦା ଅଛନ୍ତି। ସେ ସେ ଠାକୁରଙ୍କ ଗୁଣକୀର୍ତ୍ତନ କଥା କହିବେ। ଆଉ ପ୍ରତି ପ୍ରତ୍ୟେକ ସମସ୍ତେ କିଭଳି ଠାକୁରଙ୍କୁ ଧରି ଠାକୁରଙ୍କ ଅନୁଗାମୀ ହେଇ ଠାକୁରଙ୍କ ବିଧିର ଅଭିମୁଖୀ ହେଇ ଚାଲିବା ଏବଂ ନିଜ ପରିବାର ପରିବେଶକୁ ଧନ୍ୟ କରିବା, ଏହା ହିଁ ସମସ୍ତଙ୍କର କାମନା ନିବେଦନ ରହୁଛି। ଆଉ ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି ଏବଂ ଦୀର୍ଘାୟୁ କାମନା ରହୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଦାଦା। ଜୟ ଗୁରୁ ଦାଦା, ଜୟ ଗୁରୁ। ଅଶ୍ୱିନୀ ଦାଦା ଖୁବ ସୁନ୍ଦର ଭାବରେ ସ୍ୱଳ୍ପ ସମୟ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ଉକ୍ତି ଗୁଡ଼ିକ କହିଗଲେ। ଇଷ୍ଟ ତୁମର ହୁଅନ୍ତି ଛିଡ଼ା ଜୀବନ ଭୂମିର ପାରେ ପାରେ, ଆପଣା କରି ଡାକୁ ତାଙ୍କୁ କର୍ମ ଆଚାର ବ୍ୟବହାରେ। ବାସ୍ତବିକ କର୍ମ ମାଧ୍ୟମରେ ଆମେ ତାଙ୍କୁ ପ୍ରତିଷ୍ଠା କରିବାକୁ ହେଲେ ଆମକୁ କର୍ମ କରିବାକୁ ପଡିବ। ତେଣୁ ଏଇ କଥା ହିଁ ସୂଚେଇ ଦେଲେ। ସଭା ଶେଷରେ ସତ୍ସଙ୍ଗ ବିହାର ନିର୍ମାଣର କଥା ହିଁ କହିଗଲେ। ତେଣୁ ଏଇ ଯୋଉ ସୁନ୍ଦର ପ୍ରେରଣା ଆମକୁ ଦେଲେ, ତାଙ୍କ ସାର୍ବିକ କଲ୍ୟାଣ କାମନା କରେ ପରମ ଦୟାଳଙ୍କର ଆତୁଲ ଚରଣରେ। ସେ ଶାନ୍ତି, ସ୍ୱସ୍ତି, ସୁଦୀର୍ଘ, ନିରାମୟ ଜୀବନର ଅଧିକାରୀ ହେଇ ଏଇଭଳି ଠାକୁରଙ୍କର